କରଞ୍ଜିଆ ସହର ସମେତ ପୁରପଲ୍ଲୀରେ ପାଳନ ହେଉଛି ସାବିତ୍ରୀ ବ୍ରତ। ଆଜି ଜ୍ୟେଷ୍ଠ ମାସ ଅମାବାସ୍ୟା। ଓଡ଼ିଶାର ପୁରପଲ୍ଲୀରେ ସଧବା ନାରୀମାନେ ଭକ୍ତି ଓ ନିଷ୍ଠାର ସହିତ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ଏହି ପରିପ୍ରେକ୍ଷୀରେ କରଞ୍ଜିଆ ସହର ସମେତ ପୁରପଲ୍ଲୀରେ ମଧ୍ୟ ସଧବା ନାରୀମାନେ ଗୃହ, ମନ୍ଦିର ତଥା ସାହି ମଣ୍ଡପମାନଙ୍କରେ ଏହି ବ୍ରତକୁ ସାମୂହିକ ଭାବରେ ପାଳନ କରୁଛନ୍ତି। ସାବିତ୍ରୀ ନିଜ ସତୀତ୍ୱ, ଭକ୍ତି, ଶ୍ରଦ୍ଧା ଓ ବୁଦ୍ଧି ବଳରେ ସତ୍ୟବାନଙ୍କ ପ୍ରାଣକୁ ମୃତ୍ୟୁର ଦେବତା ଯମଙ୍କ ନିକଟରୁ ଫେରାଇ ଆଣିଥିଲେ। ତେଣୁ ଆଜିର ଏହି ଦିନରେ ସଧବା ନାରୀମାନେ ମଧ୍ୟ ସେମାନଙ୍କ ସ୍ୱାମୀ, ସନ୍ତାନ ତଥା ପରିବାରର ମଙ୍ଗଳ କାମନା କରି ଦେବୀ ସାବିତ୍ରୀଙ୍କ ଆରାଧନା କରିଥାନ୍ତି। ଏହି ଅବସରରେ ନାରୀମାନେ ନୂତନ ବସ୍ତ୍ର ପରିଧାନ କରି ବିଭିନ୍ନ ଫଳମୂଳ ସହିତ ମୁଗ ଆଦିରେ ମାତାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ତେଣୁ ଆଜି ସଧବା ମହିଳାମାନେ ପୂଜାର୍ଚ୍ଚନା ଲାଗି ବିଭିନ୍ନ ମନ୍ଦିର ମାନଙ୍କରେ ଭିଡ଼ ଜମାଇଥିବା ପରିଲକ୍ଷିତ ହେଉଛି।